ବହୁତ ଦୁଃଖଦ ଘଟଣା ବିଶେଷ ଭାବରେ ଭାରତୀୟ ଜନତା ପାର୍ଟି ପାଇଁ କି ବହୁତ ବଡ଼ କ୍ଷତି ଘଟିଛି ଏବଂ ଓଡ଼ିଶା ରାଜନୀତିରେ ମଧ୍ୟ ବହୁତ ବଡ଼ କ୍ଷତି ଯେଉଁଟାକି ଅପୂରଣୀୟ ଅଛି। ବିଷ୍ଣୁ ଭାଇ ଗୋଟେ ଅମାୟିକ ଲୋକ ଥିଲେ, କାହିଁକି ମିଳା ବି ଥିଲେ ଏବଂ ଖୋଲା ଦିଲର ଲୋକ ସେ ଥିଲେ, ଯାହା କହୁଥିଲେ ସ୍ପଷ୍ଟ ବାଗି ଥିଲେ ସେ। ତାଙ୍କ ସାଥିରେ ମୋର ତ ବହୁତ ଦିନରୁ ଘନିଷ୍ଠତା ଅଛି, ବହୁତ ଆଗ୍ରହ ସ୍ନେହ କରନ୍ତି। ଏଭଳିଆ ଅଘଟଣ ଘଟିବ ବୋଲି ଆମେ କେବେ ବି ଭାବିନଥିଲୁ। ଏ ସମୟରେ ନିଶ୍ଚିତ ରୂପେ ପ୍ରଭୁ ଜଗନ୍ନାଥଙ୍କ ପାଖରେ ମୋର ପ୍ରାର୍ଥନା, ତାଙ୍କ ପରିବାରକୁ ଧୈର୍ଯ୍ୟ ସାହସ ଦିଅନ୍ତୁ, ଶକ୍ତି ଦିଅନ୍ତୁ ଏବଂ ତାଙ୍କର ଅମର ଆତ୍ମାକୁ ସଦ୍ଗତି ମିଳୁ। ଏ କ୍ଷତି ଅପୂରଣୀୟ, ଆର କୌଣସି ପ୍ରକାର ସମାଧାନର ବାଟ ନାହିଁ। ଓଡ଼ିଶା ରାଜନୀତିରେ ବହୁତ ବଡ଼ କ୍ଷତି ଘଟିଛି। କାର୍ଯ୍ୟାଳୟ ଆସିଛୁ, କାର୍ଯ୍ୟାଳୟ ଆସିବେ ବୋଲି ସୂଚନା ଅଛି, ସମୟ ଧାର୍ଯ୍ୟ ହେଇପାରିନି ଏପର୍ଯ୍ୟନ୍ତ। ରାଜ୍ୟ ନେତୃତ୍ୱମାନେ ସମସ୍ତେ ଯାଇଛନ୍ତି ଏମ୍ସ ହସ୍ପିଟାଲ ତାଙ୍କର ପାର୍ଥିବ ଶରୀରକୁ ଦର୍ଶନ କରିବା ପାଇଁ ଏବଂ ଏଠିକି ଆସିବେ। ଅନ୍ୟ ମନ୍ତ୍ରୀମାନେ ରାଜ୍ୟ କାର୍ଯ୍ୟାଳୟ ଆସିବେ ଏ ସୂଚନା ଅଛି, କିନ୍ତୁ ସମୟ ଧାର୍ଯ୍ୟ ହେଇନାହିଁ। ଆମେମାନେ ଅପେକ୍ଷା କରିଛୁ, ତାଙ୍କର ପାର୍ଥିବ ଶରୀରକୁ ଶେଷ ଦର୍ଶନ କରିବୁ, ଶ୍ରଦ୍ଧାଞ୍ଜଳି ଅର୍ପଣ କରିବୁ।